ହ୍ୟାଲୋ ହାଏ ପିଲାମାନେ, ଦେଖ ଆଜି ପଢ଼ିବା ଅନୁଶୀଳନୀ 1C ଚାରି ନମ୍ବର। ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ କ'ଣ ଦୁଇଥର ଲେଖିଦେଇଛି, ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେଜଣ ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସ୍ଥିର କର। ଦେଖ ପିଲାମାନେ, ପ୍ରଥମ ଗୁଡ଼ା ମୁଁ ଡାକିଦେଉଛି ଲେଖ, କେଉଁଟାକୁ କେଉଁ ସେଟ୍ ନେବ ସେଇଟା ମୁଁ ଡାକିଦେଉଛି ଲେଖ, ତାପରେ ମୁଁ କେବଳ ସମାଧାନଟା କରିଦେବି। ତ ଯେତେବେଳେ ନାହିଁର କୌଣସି ବି କ୍ୱେଶ୍ଚନ୍ ଆସେ, ନାହିଁ ରିଲେଟେଡ଼, ସେତେବେଳେ ଡ୍ୟାସ୍ କଥା ଆସେ। ଡ୍ୟାସ୍ଟା କ'ଣ? ଡ୍ୟାସ୍ଟା ହେଲା ପରିପୂରକ ସେଟ୍। ଡ୍ୟାସ୍ଟା କ'ଣ ପିଲାମାନେ? ପରିପୂରକ ସେଟ୍, ଯେମିତି ଏ ୟୁନିଅନ୍ ବିର ପରିପୂରକ ସେଟ୍ ବା ଏ ୟୁନିଅନ୍ ବିର ଡ୍ୟାସ୍। ତ ଏଇ ଡ୍ୟାସ୍ଟା କ'ଣ? ପରିପୂରକ ସେଟ୍। ସେଇଟା କେତେବେଳେ ଆସିବ ଏଇଟା? ନା ଯେତେବେଳେ ନାହିଁ ଜିନିଷଟା ଥିବ, ଅଧ୍ୟୟନ କରନ୍ତି ନାହିଁ, ଆଉ ପିଲାମାନେ ଫେଲ୍ ହେଇଗଲେ, ଅର୍ଥାତ୍ ପାସ୍ କଲେ ନାହିଁ, ବୁଝିଗଲ? ତ ଏଇଟା, ତ ନାହିଁ ଯେତେବେଳେ ଆସିବ ସେତେବେଳେ ଆମେ କ'ଣ ବୁଝିବା ନା ସେତେବେଳେ ଜାଣିବା ଯେ ବ୍ୟାପକ ସେଟ୍ ଗୋଟେ ନେବାକୁ ପଡ଼ିବ। କାହିଁକି ନା ଆମେ ଜାଣିଛନ୍ତି ପରିପୂରକ ସେଟ୍ କଥା, ଯେତେବେଳେ ମୁଣ୍ଡକୁ ଆସିବ ସେତେବେଳେ ବ୍ୟାପକ ସେଟ୍ଟା ଦରକାର। କାହିଁକି ନା ପରିପୂରକ ସେଟ୍, ମନେକର ଯେଉଁ ଏ ଡ୍ୟାସ୍ ହେଲା ଗୋଟେ ପରିପୂରକ ସେଟ୍, ତାହେଲେ ଏଇଟାର ସୂତ୍ର କ'ଣ? ଇ ଡିଫରେନ୍ସ ଏ, ଇଟା କ'ଣ କି? ବ୍ୟାପକ ସେଟ୍। ତ ପରିପୂରକ ସେଟ୍ କଥା ହେଲେ ଆମେ ବ୍ୟାପକ ସେଟ୍କୁ ଆମ ଆଖି ସାମ୍ନାକୁ ଆଣିବା। ତ ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ବ୍ୟାପକ ସେଟ୍ଟା ନିଶ୍ଚିତ ଭାବରେ ଅଛି। ଆଉ ବ୍ୟାପକ ସେଟ୍ ଅର୍ଥାତ୍ ଟୋଟାଲି ବଡ଼ ସେଟ୍ଟା, ଯେଉଁ ବଡ଼ ଜିନିଷଟା ଭିତରେ ଅନ୍ୟ ସବୁ ଜିନିଷ ଗୁଡ଼ା ଅଛି। ତ ଏଇଠି ଟୋଟାଲି ବଡ଼ ଜିନିଷଟା କେଉଁଟା? ଦେଖ ପିଲାମାନେ, 100 ଜଣ ଛାତ୍ରଙ୍କ ମଧ୍ୟରୁ ସବୁ ଜିନିଷ ଗୁଡ଼ା ଭାଗ କରାହେଉଛି, ଯେ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 23 ଜଣ 52 ଜଣ ପ୍ରାଣୀ ବିଜ୍ଞାନ, 23 ଜଣ ଉଭୟ। ତ ଏଇଟା ସବୁ ମାନେ କେଉଁଠୁ କରାଯାଉଛି? କେଉଁ ଭିତରୁ? କାହା ଭିତରୁ? 100 ଜଣ ଛାତ୍ରଙ୍କ ଭିତରୁ ନା। ତ ଟୋଟାଲ ବା ସମୁଦାୟ ବା ଟୋଟାଲି ବଡ଼ ସେଟ୍ର ଉପାଦାନ ତାହେଲେ କେତେ? 100। ତ ନିଶ୍ଚିତ ଭାବରେ ବ୍ୟାପକ ସେଟ୍ଟା ହେଲା 100। ତ ଲେଖ ପିଲାମାନେ, ମନେ କରାଯାଉ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଙ୍କ ସେଟ୍ଟି ହେଉଛି ଇ ବା ବ୍ୟାପକ ସେଟ୍। ଲେଖିଲ, ମନେ କରାଯାଉ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ବ୍ୟାପକ ସେଟ୍ ବା ଇ। ତାପରେ ଲେଖ, କମ୍ପ୍ୟୁଟରଟା ଷ୍ଟାର୍ଟିଂ ଅକ୍ଷର ସି କମ୍ପ୍ୟୁଟର, ଆଉ ପ୍ରାଣୀ ବିଜ୍ଞାନକୁ ଇଂଲିଶରେ କୁହନ୍ତି ଲାଇଫ୍ ସାଇନ୍ସ, ତ ଏଇଟା ପ୍ରଥମ ଅକ୍ଷର ଏଲ୍, ତ ମୁଁ ତା'ର ପ୍ରଥମ ଅକ୍ଷରର ନାଁ ଗୁଡ଼ାକୁ ନେଇକି ସେଟ୍ କରୁଛି। ଲେଖ ପିଲାମାନେ, ତାପରେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ଟି ହେଉଛି ସି ସେଟ୍। ଲେଖିଲ, ଯଦି ନ ଲେଖିପାରୁଛ ମୁଁ ଡାକିବା ସମୟରେ ଭିଡ଼ିଓକୁ ପଜ୍ କରିକି ଲେଖିବ। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ଟି ହେଉଛି ଏଲ୍ ସେଟ୍। ତ ଦୁଇଟା ସେଟ୍ ପାଇଗଲେ ଆମେ, ଗୋଟେ ହେଲା ସି ସେଟ୍, ଆଉ ଗୋଟେ ହେଲା କି ସେଟ୍ରେ ଏଲ୍ ସେଟ୍। ଏଇଟା ହେଲା କମ୍ପ୍ୟୁଟର ବିଜ୍ଞାନ, ଏଇଟା ହେଲା ଲାଇଫ୍ ସାଇନ୍ସ ବା ପ୍ରାଣୀ ବିଜ୍ଞାନ। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ଅର୍ଥାତ୍ ଉଭୟମାନେ କ'ଣ? ଉଭୟମାନେ ଏଇଟା ମଝିଟା ଛେଦଟା, କେତେଜଣରେ ପିଲାମାନେ 23 ଜଣ। ଯଦି 23 ଜଣ ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେଜଣ ଏହି ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ତ ଲେଖ ତାପରେ ପିଲାମାନେ, କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ଟି ହେଉଛି ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ଲେଖିଲେ ୟୁନିଅନ୍ଟା ବି ଲେଖିଦିଅ। ଲେଖ ପିଲାମାନେ, ପ୍ରାଣୀ ବିଜ୍ଞାନ କିମ୍ବା ୟୁନିଅନ୍ ମାନେ କ'ଣ? କିମ୍ବା ପ୍ରାଣୀ ବିଜ୍ଞାନ କିମ୍ବା କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସେଟ୍ଟି ହେଉଛି ସି ୟୁନିଅନ୍ ଏଲ୍। ସରି, ଏଠି ମୁଁ ଏ ଇଣ୍ଟରସେକ୍ସନ୍ ବି କହିଲି କି, ସେଇଟା ହେବ ସି ଇଣ୍ଟରସେକ୍ସନ୍ ଏଲ୍ ହେଲା। ତାପରେ ଏଇ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ଏଟାର ସେଟ୍ଟା କ'ଣ କେମିତି ଲେଖିବା? ଦେଖ, ଏ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତିନି, ଅର୍ଥାତ୍ ସି କିମ୍ବା ଏଲ୍ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। କିମ୍ବା ଜିନିଷଟା ଏଇଠି ଆସୁଛି, ତ ଏଇଠି ଏଇ ଜିନିଷଟା ଆମକୁ କିମ୍ବାଟା ବାହାର କରିବାକୁ ପଡ଼ିବ, ଏଠି କିମ୍ବାଟା ଉହ୍ୟ ଅଛି, ଲୁଚିକି ଅଛି। ତ କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ କିମ୍ବା କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଏଇ ଦୁଇଟା ବିଷୟରେ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ଅର୍ଥାତ୍ କିମ୍ବା ଆସିଲା ମାନେ ୟୁନିଅନ୍ ମାନେ ସି ୟୁନିଅନ୍ ଏଲ୍, ନାହିଁ ମାନେ ସି ୟୁନିଅନ୍ ଏଲ୍ର ଡ୍ୟାସ୍। ତ ଲେଖ, କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ
କୌଣସିଟି ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସେଟ୍ ହେଉଛି ସି ୟୁନିଅନ୍ ଏଲ୍ର ହୋଲ୍ ଡ୍ୟାସ୍ ଲେଖିଲ ପିଲାମାନେ ସେଟ୍ ନା ଗୁଡ଼ା ବର୍ତ୍ତମାନ ତା ତଳକୁ ଉପାଦାନ ଗୁଡ଼ା ବର୍ତ୍ତମାନ ଲେଖିବା। ହଁ ଆଉ ଗୋଟେ କଥା, ହଁ ଲେଖି ତ ସାରିଲ ସବୁ ଆଉ କମ୍ପ୍ୟୁଟର ବିଜ୍ଞାନ, ତ ସିର ଉପାଦାନ କେତେ ଅର୍ଥାତ୍ କମ୍ପ୍ୟୁଟର ବିଜ୍ଞାନ କେତେ କେତେ ଜଣ ଛାତ୍ର 40 ଜଣ, ତ ସିର ଉପାଦାନ ହେଲା 40 ଜଣ। ତାପରେ ଲାଇଫ୍ ସାଇନ୍ସ ବା ପ୍ରାଣୀ ବିଜ୍ଞାନ କେତେ ଜଣ 52 ଜଣ। ତାପରେ ସି ଇଣ୍ଟରସେକ୍ସନ୍ ଏଲ୍ କେତେ ଜଣ ଉଭୟ ପଢ଼ନ୍ତି 23 ଜଣ। ତେବେ କେତେ ଜଣ ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ତାର ସେଟା କ'ଣ ନା ସି ୟୁନିଅନ୍ ଏଲ୍ର ଡ୍ୟାସ୍ ତାର ଉପାଦାନ, ଏଇଟା ଆମେ ବାହାର କରିବା। ଏଇଟାର ସୂତ୍ର କ'ଣ ପିଲାମାନେ, ଏଇଟାର ସୂତ୍ର ହେଲା ଇ ଡିଫରେନ୍ସ, ଏଇଟା ପରା ଯେମିତି ଏ ଡ୍ୟାସ୍ଟା ହେଲା ଇ ଡିଫରେନ୍ସ ଏ, ଠିକ୍ ସେମିତି ସି ୟୁନିଅନ୍ ଏଲ୍ ଡ୍ୟାସ୍ଟା କ'ଣ ହେବ ଇ ଡିଫରେନ୍ସ ସି ୟୁନିଅନ୍ ଏଲ୍, ସି ୟୁନିଅନ୍ ଏଲ୍ର ଉପାଦାନ। ତ ଆମେ ଏଇଠି ବାହାର କରିବା ସି ୟୁନିଅନ୍ ଏଲ୍ଟା ଆମର ଦରକାର, ଇ ତ ଆମ ପାଖରେ ଅଛି, ହଁ ଏଇଠି ଲେଖିଦେବା ଗୋଟେ ଇ। ଇର ଉପାଦାନ ସଂଖ୍ୟା କେତେ ଦେଇଛି ପିଲାମାନେ 100, ତୁମର ଇର ଉପାଦାନ ସଂଖ୍ୟା ତୁମେ ଜାଣିଛନ୍ତି କିନ୍ତୁ ୟୁନିଅନ୍ର ଉପାଦାନ ସଂଖ୍ୟା ଆମେ ଜାଣିନାହାନ୍ତି, ତ ସେଇଟା ବାହାର କରିଦେବା ଏଇଠୁ, ଭେନ୍ ଚିତ୍ର ବି କରିଦେବ ପିଲାମାନେ ହେଲା। ତ ବାହାର କରିବା କ'ଣ ନା ସି ୟୁନିଅନ୍ ଏଲ୍ର ଉପାଦାନ ସଂଖ୍ୟା, ସୂତ୍ର ପକାଅ ସି ମିଶାଣ ଏଲ୍ ଫେଡ଼ାଣ ସି ୟୁନିଅନ୍ ଏଲ୍ର ଉପାଦାନ, ଏଲ୍ର ଉପାଦାନ ଏଇଟା ସିର ଉପାଦାନ ହେଲା। ତ ଏଇଠି କ'ଣ କରିବା ସି ୟୁନିଅନ୍ ଏଲ୍ କେତେ, ଏଇଟା ବାହାର କରିବା ପରା, ସିଟା କେତେ 40, ମିଶାଣ ଏଲ୍ଟା କେତେ 52, ଫେଡ଼ାଣ ଉଭୟଟା ବା ଇଣ୍ଟରସେକ୍ସନ୍ଟା କେତେ 23। ତ ଇଏ ମିଶିଯିବ 2-0 ମିଶିଲା 2, 5, 4, 9, ଫେଡ଼ାଣ 23, 12-9 ଗଲା 2-3 ହେଇପାରୁନି 12, ହଁ 12-9 ଗଲା 3, 9, 3, 12, 8-2 ଗଲା 6, କେତେ ପିଲାମାନେ 69 ହେଲା 69 ବାହାରିଗଲା ଆମର ୟୁନିଅନ୍ ସି ୟୁନିଅନ୍ ଏଲ୍। ବର୍ତ୍ତମାନ ସି ୟୁନିଅନ୍ ଏଲ୍ର ଡ୍ୟାସ୍ ବାହାର କରିପାରିବା ନା ନିଶ୍ଚିତ ଭାବରେ, ଇ କେତେ ଦେଇଛି ଇଟା ହେଲା 100, ଫେଡ଼ାଣ ସି ୟୁନିଅନ୍ ଏଲ୍ଟା କେତେ ବାହାରିଲା 69, ତ 69 ଫେଡ଼ିଦେବା, କେତେ ହେବ 10-9 ଗଲା 1, 9-6 ଗଲା 3, କେତେ ହେଲା 31। ତ ତଳେ ଲେଖିଦେବା ପିଲାମାନେ ଅତେବ ଚିହ୍ନ ଏଇଭଳିଆ ତିନିଟା ତ୍ରିଭୁଜ ଟାଇପ୍ର ହେଲା, ତିନିଟା ବିନ୍ଦୁ ଦେଇକି ଲେଖ, ଅତେବ ଲେଖ ଯେ 31 ଜଣ ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, କେତେ ଜଣ ନା 31 ଜଣ, 4 ନମ୍ବର ପ୍ରଶ୍ନର ଆମେ ସମାଧାନ କରିଦେଲେ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଦେଖ ପିଲେ 5 ନମ୍ବର, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ରଖିଥିଲେ, ଫାଷ୍ଟ ଡିଭିଜନ୍ ରଖିଥିଲେ, କେତେ ଜଣ 80 ଜଣ ଗଣିତ ବା ବିଜ୍ଞାନରେ, ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ, ଦେଖ ଯେଉଁମାନଙ୍କର ପୁରୁଣା ବହି ଏଇଟା ଦେଇନାହିଁ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ଏଇଟା ପୁରୁଣା ବହିରେ ଦେଇନାହିଁ, ତ ସେଇଟା କ୍ୱେଶ୍ଚନ୍ ଟିକେ ଭୁଲ ଅଛି, ଦେଖିଦେବ ନୂଆ ବହିରେ ଦେଇଛି ବୋଧେ ଏଇଟା। ତ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ ପିଲେ, ଦେଖ ଏଠି ନାହିଁର କୌଣସି ପ୍ରଶ୍ନ ଆସୁନାହିଁ, ଅର୍ଥାତ୍ ଏଠି ନାହିଁ ଜିନିଷ ତ କିଛି ବି ନାହିଁ, ତ ଏଠି ବ୍ୟାପକ ସେଟ୍ କଥା ବି ଆସିବନି। ତ ଏଠି ଆମେ କ'ଣ ଚିନ୍ତା କରିବା ନା ସମଗ୍ର ସେଟ୍ଟାକୁ ଏଠି ୟୁନିଅନ୍ ଭାବେ ନେବା। ତ ଲେଖ ପିଲେ ଏଇଠି ଯେହେତୁ ଦୁଇଟା ବିଷୟ, ଗୋଟେ ହେଲା ଗଣିତ ମ୍ୟାଥମେଟିକ୍ସ ଏମ୍ ଆଉ ବିଜ୍ଞାନ ସାଇନ୍ସ ଏସ୍, ତ ଦୁଇଟା ସେଟ୍ ମୁଁ ନେଲି, ଗୋଟେ ହେଲା ଏମ୍ ସେଟ୍ ଆଉ ଗୋଟେ ହେଲା କ'ଣ ସେଟ୍ ପିଲେ ଏସ୍ ସେଟ୍, ଗଣିତ ବା ବିଜ୍ଞାନ। ତ ଲେଖ ପିଲାମାନେ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ଟି ହେଉଛି ଏମ୍ ସେଟ୍, ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏସ୍ ସେଟ୍। ଲେଖିଲ ପିଲେ ପଜ୍ କରିକି ଲେଖିବ ଯଦି ମୋ କଥା ସହିତ ତାଳ ଦେଇକି ଚାଲିପାରୁନ, ତାପରେ ଲେଖ ଗଣିତ ବା ଗଣିତ କିମ୍ବା ବିଜ୍ଞାନରେ ବା ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏମ୍ ୟୁନିଅନ୍ ଏସ୍। ତାପରେ ଲେଖ ତା ତଳେ ଗଣିତ ଓ ବିଜ୍ଞାନ ଉଭୟରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏମ୍ ଇଣ୍ଟରସେକ୍ସନ୍ ଏସ୍।
ତାପରେ ଆଉ ଗୋଟେ ଦେଇଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା, କେବଳ ଜିନିଷଟା ଆସିଲା ମାନେ ଡିଫରେନ୍ସ କଥା ଆସିବ, କ'ଣ ଆସିବ କେବଳ ମାନେ ଡିଫରେନ୍ସ, ତ କେବଳ ବିଜ୍ଞାନରେ ବିଜ୍ଞାନ ମାନେ ଏସ୍, ତ କେବଳ ବିଜ୍ଞାନ ମାନେ ଅର୍ଥାତ୍ ଏସ୍ ଡିଫରେନ୍ସ ଏମ୍, ତ ଲେଖ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟାର ସେଟ୍ଟି ହେଉଛି ଏସ୍ ଡିଫରେନ୍ସ ଏମ୍, ଲେଖିଦେଲ। ବର୍ତ୍ତମାନ ଡାଟା ଆମେ ଲେଖିବା ବା ତଥ୍ୟ ଗୁଡ଼ାକ ଲେଖିବା, ଉପାଦାନ ଗୁଡ଼ାକ ଲେଖିବା, ତ ପ୍ରଥମେ ଲେଖ ପିଲାମାନେ ଏମ୍ ୟୁନିଅନ୍ ଏସ୍, ଅର୍ଥାତ୍ ଗଣିତ କିମ୍ବା ବିଜ୍ଞାନ ବା ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିବା। ଛାତ୍ରଙ୍କ ସଂଖ୍ୟା କେତେ? 80 ଜଣ। ଏମ୍ ୟୁନିଅନ୍ ଏସ୍ଟା ହେଲା 80। ତାପରେ 50 ଜଣ ଗଣିତରେ, ଅର୍ଥାତ୍ ଏମ୍ ଏମ୍ର ଉପାଦାନ ସଂଖ୍ୟା କେତେ? 50। 10 ଜଣ ହେଲେ ଉଭୟରେ, ଅର୍ଥାତ୍ ଏମ୍ ଇଣ୍ଟରସେକ୍ସନ୍ ଏସ୍ଟା ହେଲା 10। କେତେ ଜଣ କେବଳ ବିଜ୍ଞାନରେ, ଅର୍ଥାତ୍ ଆମକୁ ବାହାର କରିବାର ଅଛି ଏସ୍ ଡିଫରେନ୍ସ ଏମ୍ଟା କେତେ ହେବ, ବୁଝିଗଲା। ଏଇଟା ବାହାର କରିବା ପାଇଁ ଆମକୁ କ'ଣ କ'ଣ ଦରକାର ଦେଖ। ଏସ୍ ଡିଫରେନ୍ସ ଏମ୍ କହିଲେ କେଉଁଟା? ଏଇ ପଟଟା ନା ନୁହଁ ପିଲାମାନେ, ଏଇଟା କ'ଣ କି? ଏଇ ପଟଟା, ଏଇଟା ହେଲା ଏସ୍ ଡିଫରେନ୍ସ ଏମ୍। ତ ଯଦି ଆମେ ଏଇ ଟୋଟାଲି ଏସ୍ ସେଟ୍ରୁ, କ'ଣ ସେଟ୍ରୁ ପିଲାମାନେ, ଏଇଟା ଟୋଟାଲ୍ଟା ଏଇଟା ଏସ୍, ଯଦି ଏସ୍ରୁ ଆମେ ଏଇ ଜିନିଷଟାକୁ ହଟେଇଦେବା, ଏଇଟା କ'ଣଟା କି? ଏଇଟା ଏମ୍ ଇଣ୍ଟରସେକ୍ସନ୍ ଏସ୍। ଯଦି ଏଇ ମଝି ଜିନିଷଟାକୁ ହଟେଇଦେବା କେଉଁଟାରୁ? ଟୋଟାଲି ଏସ୍ଟାରୁ, ତାହେଲେ ପାଇଯିବା ନା ଏଇଟା ଏସ୍ ଡିଫରେନ୍ସ ଏମ୍। ତ ଏଇଠି ମୁଁ ଲେଖିପାରିବି ଯେ ଟୋଟାଲି ଏସ୍ର ଉପାଦାନ ଫେଡ଼ାଣ ଏମ୍ ଇଣ୍ଟରସେକ୍ସନ୍ ଏସ୍, ମଝିଟା କ'ଣ କି? ଏମ୍ ଇଣ୍ଟରସେକ୍ସନ୍ ଏସ୍। ତ ଏସ୍ର ଉପାଦାନ ତ ଆମ ପାଖରେ ନାହିଁ, ତ ଆଗେ ପ୍ରଥମେ ଆମେ ଏସ୍ର ଉପାଦାନ ବାହାର କରିବା। କେଉଁଠୁ ବାହାର କରିବା? ନା ଏଇଠୁ। ଆମେ ଜାଣିଛନ୍ତି ଏମ୍ ଏ ୟୁନିଅନ୍ ଏସ୍ର ଉପାଦାନ ସଂଖ୍ୟା କେତେ, ବା ସୂତ୍ରଟା କେତେ, ଉପାଦାନ ସଂଖ୍ୟାର ସୂତ୍ରଟା ଏମ୍ର ଉପାଦାନ ମିଶାଣ ଏସ୍ର ଉପାଦାନ ଫେଡ଼ାଣ। ଏଠି ଏ ୟୁନିଅନ୍ ବି ଥିଲା, ଏଠି ଏମ୍ ୟୁନିଅନ୍ ଏସ୍, ତ ଏ ଜାଗାରେ ଏମ୍, ବି ଜାଗାରେ ଏସ୍, ତ ଏମ୍ ଇଣ୍ଟରସେକ୍ସନ୍ ଏସ୍। ତ ଏମ୍ ୟୁନିଅନ୍ ଏସ୍ଟା କେତେ ଦେଇଛି ପିଲେ? 80। ତ 80 ଲେଖ ଏଇଠି, ସମାନ ଏମ୍ଟା କେତେ ଦେଇଛି? 50। 50 ଲେଖ, ଏସ୍ଟା କେତେ ଦେଇଛି? ଦେଇନାହିଁ, ସେମିତି ଏସ୍ ଥାଉ। ଫେଡ଼ାଣ ଏଇଟା କେତେ ଦେଇଛି? ଏମ୍ ଇଣ୍ଟରସେକ୍ସନ୍ ଏସ୍ଟା 10 ଦେଇଛି, 10 ଲେଖ। ଆମର ଦରକାର ଏସ୍ର ମୂଲ୍ୟ, ତ ଏସ୍ଟା ତ ପ୍ଲସ୍ ଅଛି, ତ ଏପଟକୁ ଆସିକି କାହିଁକି ମାଇନସ୍ କରିବା, ବରଂ ସେଇପଟରେ ଥାଉ, ସେଇପଟରେ ଥାଉ ଏସ୍ଟା। ଆର ସଂଖ୍ୟା ଗୁଡ଼ାକୁ ମୁଁ ଏଇପଟକୁ ଆଣି ଆସୁଛି, ଏଇପଟରେ ଥିଲା 80, ଏଇପଟରୁ 50 ଆସିଲା, ପ୍ଲସ୍ ଥିଲା ମାଇନସ୍ ହୋଇଗଲା, 10ଟା ପୂର୍ବରୁ ମାଇନସ୍ ଥିଲା ପ୍ଲସ୍ ହୋଇଗଲା ଏପଟକୁ ଆସିକି, ତ ଇଏ କେତେ ହେଇଯିବ? 80ରୁ 50 ଗଲା କେତେ? 30, 30 10 40। ତ ଏସ୍ଟା ହେଲା କେତେ? 40। ଆମେ ଏସ୍ର ମୂଲ୍ୟ ପାଇଗଲେ ପିଲେ କେତେ? 40। ତ ବର୍ତ୍ତମାନ ଏଇଟା ଲେଖିସାରିବ ପିଲାମାନେ, ଲେଖିସାରିଲେ ମୁଁ ବି ଦେଉଛିଲା, ଲେଖିଥିବ ନ ଲେଖିଥିଲେ ଭିଡ଼ିଓକୁ ପଜ୍ କରିକି ଲେଖିବ। ଏସ୍ଟା ପାଇଲେ ଆମେ 40, କେତେ ପାଇଲେ? 40। ଏସ୍ଟା କେତେ ପାଇଲେ ପିଲେ? 40। ତ ଏସ୍ ବଦଳରେ ଲେଖିଦେଲି 40 ଫେଡ଼ାଣ, ଏମ୍ ଇଣ୍ଟରସେକ୍ସନ୍ ଏସ୍ଟା କେତେ? 10। ତ 40ରୁ 10 ଗଲା କେତେ? 30। ତ ଲେଖ ପିଲାମାନେ ଅତେବ ଚିହ୍ନ ଦେଇକି ଏଇଭଳିଆ ଲେଖ ଯେ 30 ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ, ହେଲା। 5 ନମ୍ବର ଗଲା, ତାପରେ ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ କହିଲା? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି, ଯଦି 80 ଜଣ ଲୋକ କେବଳ ଓଡ଼ିଆ ଓ 70 ଜଣ ଲୋକ କେବଳ ଇଂରାଜୀରେ କଥା ହୋଇପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥା ହୋଇପାରନ୍ତି? ତ ଲେଖ ପିଲାମାନେ ଦୁଇଟା ସେଟ୍, ଗୋଟେ ହେଲା ଇଂରାଜୀ, ଇଂରାଜୀ ହେଲା ଇଂଲିଶ ହେଲା ଇ ତ ବ୍ୟାପକ ସେଟ୍ ଛାଡ଼, ଏଇଠି ଇ ନେବା ନାହିଁ, ଏଠି ବି ଏମିତିରେ ବି ନାହିଁ ନାହିଁ, ମାନେ ଏଇଠି କୌଣସି ନାହିଁର ପ୍ରଶ୍ନ ନାହିଁ, ତ ଏଠି ବ୍ୟାପକ ସେଟ୍ ବି ଆସିବନି, ତ ଇ ନେଲେ ବି ଚଳିବ, କିନ୍ତୁ ଇ ତ ବ୍ୟାପକ ସେଟ୍ ଅଛି, କାହିଁକି ନେବା ଇ, ସେଥିପାଇଁ ଏଇଟା ନେଇଯାଉଛି ମନେକର ଯେଉଁ ପି ସେଟ୍, ହେଲା, ଏଇଟା ପି ସେଟ୍, ଏଇଟା ଓଡ଼ିଆ ହେଲା ଉ ସେଟ୍, ହେଲା। ତ ଦୁଇଟା ସେଟ୍, ଗୋଟେ ହେଲା ପି ସେଟ୍ ଆଉ ଗୋଟେ ହେଲା ଉ ସେଟ୍, ଗୋଟେ ହେଲା ପି ସେଟ୍ ଆଉ ଗୋଟେ ହେଲା ଉ ସେଟ୍। ଦେଖ ପିଲାମାନେ ଲେଖ, ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସଂଖ୍ୟାର ସେଟ୍ଟି ହେଉଛି ପି ସେଟ୍, ତା ତଳକୁ ଲେଖ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟ୍ଟି, ଲୋକମାନଙ୍କର ସଂଖ୍ୟାର ସେଟ୍ଟି ହେଉଛି ଉ ସେଟ୍। ତାପରେ ଲେଖ ପିଲାମାନେ, ଇଂରାଜୀ ବା ଓଡ଼ିଆର କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସଂଖ୍ୟାର ସେଟ୍ଟି ହେଉଛି ପି ୟୁନିଅନ୍ ଉ। ତା ତଳକୁ ଲେଖ ଇଂରାଜୀ ଓଡ଼ିଆ ଓ ଇଂରାଜୀରେ, ମାନେ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରୁଥିବା ଲୋକଙ୍କ ସଂଖ୍ୟାର ସେଟ୍ଟି ହେଉଛି ଆମର
पी इंटरसेक्शन ओ तापर तातल को लेख केवल ओडिया रे कथाबार्ता हो पारुथिबा लोकंक संख्यार सेटटी होउची ओ डिफरेंस पी केवल इंग्राजी रे कथाबार्ता हो पारुथिबा लोकंक संख्यार सेटटी होउची पी डिफरेंस ओ एतिकी आशा करछि पिला माने पॉज करिके लेखि दओ। तापर वर्तमान आसीबा डाटा को कोन कोन डाटा दैछि बा तथ्य कोन कोन दैछि 200 जन लोक इंग्राजी बा उड़िया रे बा माने यूनियन तो पी यूनियन ओ केते दैछि उपादान संख्या 200 जन जेहेतु ये जन को 200 टा आम कहीं व्यापक सेट ने अरे व्यापक सेटा के दरकार जो नाही प्रश्न थी गोटे परिपूरक सेट आसो से व्यापक सेट ना ना तो आम यूनियन नवा पी यूनियन ओ के 200 जदि 80 जन लोक केवल ओडिया केवल ओडिया अर्थात ओ डिफरेन्स पी के 80 70 जन लोक केवल इंग्राजी अर्थात पी डिफरेन्स ओ के 70 तेबे केते जन उभयर कथाबार्ता पारती अर्थात पी इंटरसेक्शन ओटा केते तो यहाँ केमी बाहर करवा केमती बाहर कर पिले देख य चित्रटा को भलसे लक्ष्य कर पटटा कौन एटा पी डिफरेन्स सब ना नहीं यही पटटा ये मझीटा को छाड़ी कौन एटा ओ डिफरेन्स पी ना नुह आई मझीटा मझीटा कौन कि मझीटा पा इंटरसेक्शन पी इंटरसेक्शन ओ यही तीन टा मिसिले हम यूनियन अर्थात ये टोटालटा पी यूनियन ओ पी यूनियन ओ केतबाला एटा सहित यहीटा सहित यहाँ मिसीज अर्थात पी डिफरेन्स ओ सहित मिशाण पी इंटरसेक्शन ओ सहित ओ डिफरेन्स पी जो मिसीज से टोटाल टोटालटा कौन कि पी यूनियन ओ तो मुखिपर कौन लिखिपर ना लिखिपर पी यूनियन ओ पी डिफरेन्स ओर उपादान मिशाण मझीरे कौन पी इंटरसेक्शन ओ मिशाण ओ डिफरेन्स पी रान है तो पी यूनियन ओटा आमको देते ना 200 के पा मैंने 200 सामान पी डिफरेन्स ओटा के पी डिफरेन्स ओटा है 70 के 70 मिशाण पी इंटरसेक्शन ओटा आमको पचारि पी इंटरसेक्शन ओटा पचारि मिशाण ओ डिफरेन्स पीटा के 80 के पा मैंने 80 तो यहाँ मुझे लिखी दूसरी या तो देख यहीपटर अच्छी 200 के पा मैंने 200 अच्छी तो यार दरकार मूल्य आमको पी इंटरसेक्शन रत सहीपटर था यहीपट को आने कहीं माइनस कराया प्लस था आर पटे तो यहीपट को आनी आस आर गुड़ा 70 इपट को आस 80 आउ 70 मिसीगले 8 × 7 = 15 150 तो यहीपट को आनी आसे माइनस 150 तो 200 × 150 गला के पा मैंने 50 तो पी इंटरसेक्शन गुटा के 50 तो लिखिद पाने अत चिन्ह देखिए लेख जे 50 जन उभय ओडिया और इंग्राजी रे कथा हुई पारंती लिखिद आज ये पढ़िया कल पुणी आउ तीन टा क्वेश्चन करिया पार्टी गंत टाइप।